Hello, all of you. Good morning. Very good morning. ସକାଳ 9:30 ଏବେ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇକିରି ମୁଁ ଆପଣଙ୍କ ପାଖକୁ ଆସିଲି। ମୁଁ ବ୍ରେକଫାଷ୍ଟ କରିନି, ମୁଁ ମେଡ଼ିସିନ ଖାଇଛି। ତ ଘଣ୍ଟେ 2 ଘଣ୍ଟା ପରେ ମୁଁ ବ୍ରେକଫାଷ୍ଟ କରିବି। ତ ଥାଇରଏଡ଼୍ ମେଡ଼ିସିନ ଖାଇଛି। ସକାଳୁ ମୁଁ ତ ଗାଧୋଇ ପାରେନି, ମୋର ଛିଙ୍କ ପ୍ରବଳ, ତ ମୁଁ ଗାଧୋଇନି। ଆଉ ଜଷ୍ଟ ଖାଲି ଶୋଇକି ଉଠେଇ ବ୍ରଶ କରି ମୁଁ ଧୋଇକିରି ମୁଁ ଆପଣଙ୍କ ପାଖକୁ ଆସିଛି ଗୁଡ଼ ମର୍ଣ୍ଣିଂ ୱିଶ୍ କରିବା ପାଇଁ। ମୁଁ ଗୁଡ଼ ମର୍ଣ୍ଣିଂ ୱିଶ୍ ନ କଲେ ମୁଁ ରହିପାରେନି, ତ ଗୁଡ଼ ମର୍ଣ୍ଣିଂ ୱିଶ୍ କରିବା ପାଇଁ ଆସିଗଲି। ଆଉ ମୁଁ ବ୍ରେକଫାଷ୍ଟ କରିନି ଯେ କହୁଥିଲି, ଆଉ ବ୍ରେକଫାଷ୍ଟ କରିବି ଆଉ ଘଣ୍ଟେ ପରେ ଥାଇରଏଡ଼୍ ମେଡ଼ିସିନ ଖାଇବାର। ଘଣ୍ଟେ 2 ଘଣ୍ଟା ପରେ ମୁଁ ବ୍ରେକଫାଷ୍ଟ କରେ। ଆଉ ଯଦି ବି ମୁଁ ମେଡ଼ିସିନ ଖାଉ ଖାଉ 15 ମିନିଟ୍ ଖାଇଦେବି, ବ୍ରେକଫାଷ୍ଟ କରିଦେବି, ତାହେଲେ କିଛି ମେଡ଼ିସିନ ଅସର ରହିବନି। ଦେଖନ୍ତୁ ପାଠ କିଏ ଏମିତି ପଢ଼େ, ଦେଖନ୍ତୁ ସେ କେମିତି ପଢ଼ୁଛି, ଖେଳି ଖେଳି ପଢ଼ୁଛି। ପଢ଼େ, ଲେଖୁନୁ ହେଇ, ମୁଁ ତାକୁ ଓଡ଼ିଆ ଓଡ଼ିଆ ମୁଁ ପ୍ରାକ୍ଟିସ୍ କରାଉଛି ପ୍ରାୟ ଟାଇମ୍। ଇଂଲିଶ କମ୍ ପ୍ରାକ୍ଟିସ୍ କରାଉଛି, ଇଂଲିଶଟା ତ ଇଂଲିଶ ମିଡ଼ିୟମ୍ ପିଲା, ତ ଇଂଲିଶଟା ଟିକିଏ ଇଜି ହେବ, ବଟ୍ ଓଡ଼ିଆ ଇଜି ହେଉନି ଜମା ଆଜିକାଲି ଛୁଆଙ୍କ ପାଇଁ। ଆମ ପାଇଁ ଆମେ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିଲୁ, ତ ଆମକୁ ଓଡ଼ିଆ ବହୁତ ଇଜି ହେଉଥିଲା, ଇଂଲିଶ ଟିକିଏ ଡିଫିକଲ୍ଟ ହେଉଥିଲା, ତଥାପି ଇଂଲିଶ ବି ଭଲ ହେଉଥିଲା। କିନ୍ତୁ ଏବେ ଆଜିକାଲି ଛୁଆଙ୍କର ଟିକିଏ ଓଡ଼ିଆ ଟିକିଏ କମଜୋର, ତାକୁ ମୁଁ ବାର ବାର ଓଡ଼ିଆ ପଢ଼ାଉଛି। ଓଡ଼ିଆରେ ଯେଉଁ ମାତ୍ରା ଗୁଡ଼ା ଅଛି ସେଗୁଡ଼ା ଟିକିଏ ସିଏ ବୁଝିପାରୁନି ଠିକ୍ସେ, ଏଇଟା ବିସର୍ଗ ଆଉ ଅନୁସାର ମୁଁ ତାକୁ ଦେଉଛି। ତାକୁ ସବୁ ଏବେ ଏକ୍ଜାମ୍ରେ ତା'ର କ୍ଲାସ୍ ୱାନ୍ର ବୁକ୍ ଗୁଡ଼ା ତାକୁ ମୁଁ ଦେଉଛି, ତୁ ପ୍ରାକ୍ଟିସ୍ କରେ, ସବୁବେଳେ ମାତ୍ରା ଗୁଡ଼ା ଲେଖେ ଲେଖେ ବସିଲୁ କାଇଁ, ତାକୁ ମୁଁ ଲେଖିବାକୁ ପଢ଼ିବା ପାଇଁ ବାର ବାର କହୁଛି। ତ ଏବେ ଯଦି ତାକୁ ମୁଁ ଢିଲା ଛାଡ଼ିଦେବି, ତା'ର ଏଇ ହାବିଟ୍ ରହିଯିବ, ସେ ସବୁବେଳେ ସେମିତି ଖେଳିବା ବୁଲିବାରେ ହିଁ ରହିଯିବ। ସ୍କୁଲ ଖୋଲିଲା ପରକୁ ତା'ର ପାଠପଢ଼ାରେ ଆଉ ମୁଡ୍ ରହିନଥିବ, ଖାଲି ଖେଳରେ ମନ ଥିବ। ତ ତାକୁ ମୁଁ ଏବେ ଅଧଘଣ୍ଟେ ଘଣ୍ଟେ ଲେଖା କହୁଛି ଲେଖିବା ପାଇଁ। ଏଇଠି ତା'ର ବୁକ୍ ରାକ୍ କେମିତି ପକେଇଛି, ବା ଯେତେ ସଜାଡ଼ିଲେ ବି ସିଏ ତା'ର ବାର ବାର ଦିନ ସାରା ଏମିତି କରୁଥିବ, କେତେବେଳେ ଆର୍ଟ କପି କାଢ଼ି ନେଇଯାଉଥିବ, ତ ତାକୁ ସବୁ ଏମିତି କରିଦେଇକି ଯାଉଥିବ ଆଉ କେତେ ସଜାଡ଼ିବ। ତ ତାକୁ ମୁଁ ବି ଶିଖେଇଛି ଯେ ତୋର ବୁକ୍ ସବୁ ତୁ ନିଜେ ସଜାଡ଼େ, ତାକୁ ମୁଁ ଶିଖେଇଛି ବି ତା'ର ଟାଇମ୍ ଟେବୁଲ୍ ସେ ନିଜେ ସଜାଡ଼ିବାଟା। ଟାଇମ୍ ଟେବୁଲ୍ ସେଠି ମୁଁ ୱାଲ୍ରେ ଲଗେଇଛି, ଏଇଟା କ୍ଲାସ୍ ୱାନ୍ ଟାଇମ୍ ଟେବୁଲ୍, କ୍ଲାସ୍ ଟୁ ପାଇଁ ଏବେ ପ୍ରିପାରେସନ୍ ହେବ, ନୂଆ ବୁକ୍ସ ମିଳିବ ଆଉ ରିଆଡ଼ମିସନ୍ ହେବ, ଆଉ ନୂଆ ଟାଇମ୍ ଟେବୁଲ୍ ବି ଲଗା ହେବ ଏଇଠି। ତାକୁ ମୁଁ ଟାଇମ୍ ଟେବୁଲ୍ ଶିଖେଇଛି, ତ ସିଏ ତା'ର ଟାଇମ୍ ଟେବୁଲ୍ ନିଜେ ରେଡ଼ି କରେ ରୁଟିନ୍ ଦେଖିକିରି ବ୍ୟାଗ୍ରେ। ଆଉ ଏବେ ସିଏ ପଢ଼ୁଛି, ଏବେ ଟାଇମ୍ 11, ମୁଁ ଏ ଜାଗେ ଲଞ୍ଚ ଷ୍ଟାର୍ଟ କରିନି ଲଞ୍ଚ ପାଇଁ। ଆଜି ବି ଆଜି ଜଲ୍ ପଖାଳ ଅଛି, ହଜବ୍ୟାଣ୍ଡ ଆଜି ପଖାଳ ଖାଇକି ଯିବେ, ପଖାଳ ସହିତ ବାସ୍ ମୁଁ କ'ଣ କରିବି। ଆଉ ମୁଁ ବି ଗାଧେଇନି, ତ ମୁଁ ଯେମିତି କହିଥିଲି, ତ ମୁଁ ଟିକିଏ ବାହାରେ ଖରା ଟିକିଏ ବେଶୀ ହେଲେ ମୁଁ ଯାଇକିରି ଗାଧାଏ। ଆଉ ଏବେ ଇଏ ପୁଣି ଥରେ ଉଠିକିରି ନା ପାଠ ପଢ଼େ, ସେ ଏବେ ମୋତେ ଆସି କହୁଛି ଯେ ମୁଁ ପଟି କରିବି, ତାକୁ ପଟି କରିବା ପାଇଁ ଯାଉଛି, ତ ମୁଁ ତାକୁ ଦେଖେ ଆଉ ଲଞ୍ଚ ବେଳେ ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ ଏବେ ଆମେ ଲଞ୍ଚ ପ୍ରିପାରେସନ୍ କରିବା ଲଞ୍ଚ ପାଇଁ। ଏଗୁଡ଼ା ମୁଁ ବଡ଼ି ଭାଜିକି ରଖିଦେଉଛି, ଆଜି ବଡ଼ି ମୁଁ ସଜନା ଛୁଇଁ ତରକାରୀ ବଡ଼ି ପକେଇ କରିବି, କହିଥିଲି ଆପଣଙ୍କୁ 3 ଦିନ ହେଲାଣି, ବଟ୍ ଆଜି କରୁଛି। ଆଜି ଛୁଇଁର ବି ଲାଷ୍ଟ ଡେ, ଛୁଇଁ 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 ବହୁତ ହେଇଗଲା, ଗାଁରୁ ଛୁଇଁ ଆସିଥିଲା, ଫ୍ରେଣ୍ଡ ଛୁଇଁ ଥିଲା, ତ ସେଇ ଛୁଇଁ ଗୁଡ଼ା ସରେଇବାର ଥିଲା। ପରିବା କିଛି ୱେଷ୍ଟେଜ୍ ମୋତେ ଜମା ବି ପସନ୍ଦ ନୁହେଁ। ବଡ଼ି ଭାଜିକି ରଖିଥିଲି, ତାକୁ ମୁଁ କାଢ଼ିଦେଲି। ଏବେ ଟିକିଏ ଟିକିଏ କଡ଼େଇରେ ତେଲ ଗରମ କରୁଛି, ତା'ପରେ ସୋରିଷ ତେଲ ଆଉ ଜିରା ଟିକିଏ ଆଡ଼୍ କରିବା, ଫୁଟେଇବା, ତା'ପରେ ଆମେ ମସଲା ଦେବା। ମସଲା ଖାଇବାକୁ ଇଚ୍ଛା ନଥିଲା, ବଟ୍ ଛୁଇଁ ବଡ଼ି ତରକାରୀ ଏଇଟା ତ ବିନା ମସଲାରେ ବି ମୁଁ ବନାଏ ସେଚିକିରି, ବଟ୍ ଆଜି ମୁଁ ବେସରରେ ବନାଉଛି। ମୁଁ ଯାଇକି ଗାଧେଇନି ଏବେ 11:30, ଗାଧେଇକି ମୁଁ ତରକାରୀ କରିସାରିଲା ପରେ ସଫା ସୁଫି ବି କରିବାର ଅଛି। ୱାଶିଂ ମେସିନ୍ରେ ବେଡ଼ସିଟ୍ ପକେଇକି ତାକୁ ମୁଁ ୱାଶ୍ କରିବି। ହାତରେ ମୋର କପଡ଼ା, ମୋ ଡେଲି କପଡ଼ା ମୁଁ ହାତରେ ଧୁଏ। କାଲିର ହୋଲିର କଲର୍ କପଡ଼ା ଗୁଡ଼ା ବି ଅଛି, ତାକୁ ବି ମୋର ସଫା କରିବାର ଅଛି।
ଏବେ ମୁଁ ମସଲା ବାଟି ରଖିଦେବି, ସେଇଟା କରିଦେଉଛି। ଏଇଟା ମସଲା ହେଉଛି ସୋରିଷ ରସୁଣ ପିଆଜ ତା'ର ମସଲା, ଏଇଟା ପେଷ୍ଟ। ସୋରିଷ ରସୁଣ ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ, ଆଉ ଏଥିରେ କିଛି ପାଣି ମୁଁ ମସଲାରେ ଆଡ଼୍ କରିଦେଉଛି ମସଲାଟା ସିଝିବା ପାଇଁ। ସୋରିଷ ମସଲାଟା ଟିକେ ସିଝିବା ଦରକାର। ଏଥିରେ ମୁଁ ହଳଦୀ ଆଡ଼୍ କରିଦେଉଛି, ସରି। ଲୁଣ ଆଡ଼୍ କରୁଛି, ସରି। ମୋର ଏମିତି ହିଁ ଛିକ ହୁଏ ରୋଷେଇ କରିଲା ବେଳେ, ଆପଣମାନଙ୍କର ବି ହେଉଥିବ ମସଲାର ସ୍ମେଲ୍ରେ। ଲୁଣ ମୁଁ ଏଠି ଠିକ୍ସେ କଥା ହେଇକିରି ଭଲସେ ମୁଁ ଆଡ଼୍ କରିପାରୁନି, ବାର ବାର ଆଡ଼୍ କରୁଛି। ଯେଉଁଠି ପରିବା ମୁଁ ରଖିଛି କ'ଣ ପାଇଁ, କ'ଣ ସବୁ ବଡ଼ି ଆଉ ସଜନା ଛୁଇଁ ତରକାରୀ ପାଇଁ ଦେଖାଇ ଦେଉଛି। ଯେମିତିକି କହିଥିଲି ସୋରିଷ ମସଲାଟା ଆପଣ ଟିକିଏ ବେଶୀ ଫୁଟେଇବେ, ବଟ୍ ଆକୁ ବେଶୀ କଷିବେନି, ବେଶୀ କଷିଲେ ପିତା ହୋଇଯାଏ ମୁଁ ଶୁଣିଛି, ବଟ୍ ମୁଁ ବି କେବେ କଷିନି, ତ ମୁଁ ଶୁଣିଛି ଏଇଟା ପିତା ହୋଇଯାଏ, ତ ଏଇଟା ଫୁଟିବ। ମୁଁ ଏଠି ରଖିଛି ଆଳୁ ସାରୁ ଆଉ ବାଇଗଣ ଆଉ ଛୁଇଁ, ଛୁଇଁଟା ପାଣିରେ ପକାଇ କାଢ଼ିକି ରଖିଛି ଜଷ୍ଟ ଏବେ। ଛୁଇଁକୁ ପାଣିରେ ପକାଇକିରି ହିଁ ରଖନି କାଟିଲା ପରେ, ସେଇଟା ନହେଲେ ତା'ର କ'ଣ ଗୋଟେ ତା କହନ୍ତି ସେଇଟା ହେଇଯାଏ। ମସଲାରେ ମୁଁ ଏବେ ଆଳୁ ଆଡ଼୍ କରିଦେବି, ଆଳୁ ସାରୁ ଗୁଡ଼ା ଟିକିଏ ହାର୍ଡ଼ ଭେଜିଟେବୁଲ, ତ ଏଗୁଡ଼ା ଟିକିଏ ସିଝିଯିବା ଦରକାର, ତ ଗ୍ୟାସ୍ ବି ସେଭ୍ ହେଇଯିବ। ଭାତ ମୁଁ ଏ ଯାଏକି କରିନି, ପଖାଳ ଅଛି, ହଜବେଣ୍ଡ ପଖାଳ ଆଉ ଏ ଛୁଇଁ ତରକାରୀ ଖାଇକି ଯିବେ। ଏବେ ମୁଁ ମସଲାରେ ଆଳୁ ଆଉ ସାରୁଟାକୁ ବି ପକାଇକିରି କଷି ଦେଉଛି, ସେଇଟା ଟିକିଏ ସିଝିବା ଦରକାର, ଟିକିଏ ବେଶୀ ସିଝିବ। ବଡ଼ିଟା ବି ମୁଁ ଫାଷ୍ଟରୁ ପକାଇଦେବି, ତ ମୋତେ ବଡ଼ି ଆମର ଫାଷ୍ଟରୁ ହିଁ ପକାଏ, କାହିଁକିନା ବଡ଼ି ଗୁଡ଼ା ସିଝେନି ଖୋଲେନି, ତ ଆମର ବଡ଼ି ଗୁଡ଼ା ଲାଷ୍ଟ ତରକାରୀ ହେବା ଦେଖି ଯେମିତି ସିଝିକିରି ଖୋଲିଯିବା ଦରକାର, ତ ବଡ଼ିଟା ଲାଷ୍ଟରେ ପକାଇଲେ ମୋତେ ପସନ୍ଦ ହୁଏନି। ଛୁଇଁ ଆଉ ବାଇଗଣକୁ ଆପଣ ତରକାରୀ ଫୁଟିଲା ପରେ ଦେବେ, ଏବେ ଦେବେନି, କାହିଁକିନା ଛୁଇଁଟା ବେଶୀ ସିଝିଯିବ, ଖୋଲି ହେଇଯିବ, ଛୁଇଁଟା ଖୋଲି ହେଇଗଲେ ତରକାରୀ ଭଲ ଲାଗେନି, ଗୋଟେ ଗୋଟେ ରହିଲେ ଭଲ ଲାଗେ, ତରକାରୀ ଭଲ ବି ଦେଖାଯିବନି ଆଉ ଛୁଇଁଟା ଖାଇବାକୁ ବି ଭଲ ଲାଗିବନି ଖୋଲି ହେଇଗଲେ। ଏଇଟା ମୁଁ ଆଳୁ ପକାଇକିରି, ଆଳୁ ଆଉ ସାରୁ ମସଲାରେ ପକାଇ ଦେଇଛି, କାହିଁକିନା ଟିକିଏ ଜଲ୍ଦି ସିଝିଯିବ, ଛୁଇଁ ବାଇଗଣ ସେଟା ଜଲ୍ଦି ସିଝିବ, ଆଳୁ ଆଉ ସାରୁଟା ଟିକିଏ ଆଗରୁ ପକାଇଦେଲେ ଭଲ ହେବ। ଆଳୁ ଆଉ ସାରୁ ଆଉ ମସଲାଟା କଷି ହେଇଗଲାଣି, ଏବେ ଆମେ ଟମାଟୋ ଆଡ଼୍ କରିଦେବା, ଟମାଟୋ ଆଡ଼୍ କରି ତାକୁ ଟିକିଏ କଷିଦେବା। ଏଇଟା ହବି ଖାଇକି ଯିବେ ତରକାରୀ ଆଉ ପଖାଳ। ମୁଁ ବି ଭାବୁଛି ଆଜି ଭାତ ରୋଷେଇ କରି ତାକୁ ପଖାଳ କରିଦେବି, କାହିଁକିନା ଝିଅର ଟିକିଏ ପେଟ ଖରାପ ଅଛି, ସେ ସକାଳୁ ଦୁଇ ଥର ପଟି କଷା କରିବାକୁ ଯାଇସାରିଲାଣି, ଆଉ ରାତିରେ କାଲି ଖାଇଥିଲୁ ଆଣିଥିଲୁ ହୋଟେଲରୁ ତଡ଼କା ଆଉ ନାନ୍ ଚିଲି ଚିକେନ୍, ବୋଧେ ସେଥିପାଇଁ ତା'ର ପେଟ ଖରାପ ହୋଇଥିବ। ଭାବୁଛି ତାକୁ ମୁଁ ସୋରିଷ ମସଲା ଦେବିନି ଖାଇବାକୁ, ତାକୁ ମୁଁ ଆଳୁ ସିଝେଇ ଦେବି ଆଉ ଟମାଟୋ ଭାଜି ଦେବି ନହେଲେ ପୋଡ଼ି ଦେବି, ତାକୁ ମୁଁ ଚକଟି ଦେବି ଖାଇବାକୁ ପଖାଳରେ। ମୁଁ ତ ଆଜି ଆଉ ବେଶୀ କିଛି କାମ ନାହିଁ, ରୋଷେଇରେ ଯିବା ଛୁଇଁ ତରକାରୀ ଆଉ ଆଳୁ ସିଝା କରିବି, ଭାତକୁ ରୋଷେଇ କରି ପଖାଳ କରିଦେବି, ଭାତ ରୋଷେଇ ଭାତ ବସେଇ ନୁହେଁ ଦେବେ, ତ ଆଗ ହବିକୁ ଖାଇବାକୁ ଦେଇଥିଲି ବାଏ କରିଦିଏ, ତା'ପରେ ମୁଁ ଭାତ ବସେଇବି। ଆମର ତ ଲେଟ୍ ଖାଇବୁ, ସେ ଅଫିସ୍ ଯିବେ ତ ଖାଇକି ଯିବେ 12:30 ସୁଦ୍ଧା। ଏବେ ମସଲା କଷି ହେଇଗଲାଣି ପୁରା କଷ୍ଟଲି, ଆଉ ତାକୁ ଆମେ ପାଣି ଆଡ଼୍ କରିଦେବି, ମୁଁ ଆକ୍ୱାଗାର୍ଡ଼ରୁ ପାଣି ଗାଢ଼ୁଛି ତରକାରୀରେ, ମୁଁ ଆକ୍ୱାଗାର୍ଡ଼ ପାଣି ୟୁଜ୍ କରେ, ଟ୍ୟାପ୍ ପାଣି ୟୁଜ୍ କରେନି। ଟ୍ୟାପ୍ରେ ତ ଜାଣିଥିବେ ଆପଣ ଯାହା ଯାହା ସବୁ ଟାଙ୍କିରେ ଆସିକି ମିଶୁଛି, ତ ମୁଁ ଟ୍ୟାପ୍ ପାଣି ୟୁଜ୍ କରେନି,
ସିଝିବା ପାଇଁ ଆମେ ପାଣି ଆଡ଼୍ କରିଦେବା। ଏଇଟା ଟିକେ ଫୁଟି ଆସିଲେ ଆମେ ଆଳୁ ଯେଉଁ ସରି ସଜନା ଛୁଇଁ ଆଉ ବାଇଗଣ ଆଡ଼୍ କରିଦେବା। ତରକାରୀ ଏବେ ଫୁଟୁଛି ତ ଫୁଟିବା ବେଳେ ହିଁ ଆମେ ବାଇଗଣ ଆଡ଼୍ କରିଦେବା, ଆଉ ନହେଲେ ନ ସିମ୍ରେ ଥାଇକିରି କେବେ ବାଇଗଣ ଆଡ଼୍ କରିବେନି, ତାହେଲେ ବାଇଗଣଟା କଇଁଥା ହେଇଯିବ। ଯେଉଁ ହାଫ୍ ସିଝେ ହାଫ୍ ସିଝେନି, ଗୋଟେ କଲର୍ କେମିତି ହେଇଯାଏ। ତା'ପରେ ଆମେ ଛୁଇଁ ଆଡ଼୍ କରିଦେବା ବି। କଡ଼େଇଟା ମୋର ପୁରା ଫୁଲ୍ ହୋଇଗଲାଣି, ଏବେ କିଛି ନାହିଁ, ଏଇଟା ଝୋଳ ଫୁଟିଗଲା ପରେ କମିଯିବ। ଏବେ ଆମେ ତରକାରୀଟାକୁ ଘୋଡ଼େଇଦେବା। ଏବେ ଆମେ ତରକାରୀ ଦେଖିବା ହେଇଗଲାଣି କି ନାହିଁ। ବିଲକୁଲ ହେଇ ଆସିଲାଣି, ବଡ଼ି ଗୁଡ଼ା ପୁରା ଫୁଲିକିରି ଉପରକୁ ଆସିଗଲାଣି। ଦେଖନ୍ତୁ ଏଇଟା, ଏ ବଡ଼ିଟା ମୋର ମାଉସୀ ମୋ ମାଉସୀ ଦେଇଛି, ଗାଁରୁ ଆସିଛି। ପ୍ରାୟତଃ ବଡ଼ି ସବୁବେଳେ ଗାଁରୁ ହିଁ ଆସେ, ଦୋକାନ ବଡ଼ି ମୋତେ ଜମା ବି ପସନ୍ଦ ନୁହେଁ। ଦୋକାନ ବଡ଼ି ମୁଁ କେବେ କିଣିକି ଆଣିକିରି ଖାଏନା, କେବେ ବି ଦୋକାନ ବଡ଼ି ଖାଉନା। ତ ମୁଁ ଯେମିତି କହିଲି ତରକାରୀରେ ମୋତେ ଟିକିଏ ଏଗୁଡ଼ା ସବୁ ଟିକିଏ ମିକ୍ସ କରିଦେଲେ ମୋତେ ଭଲ ଲାଗେ, ଗୋଟେ ଗୋଟେ ରହିଲେ ଭଲ ଲାଗେନି ମୋତେ ଏତେ। ମୁଁ ଟିକିଏ ମିକ୍ସ କରିକି ତରକାରୀ ପୁରା ରେଡ଼ି ହେଇଯାଇଛି, ବାସ୍ ଆଉ ଟିକିଏ ଫୁଟିବ। ବଟ ମୋ ହବି ରେଡ଼ି ହେଇଗଲାଣି, ମୁଁ ତାଙ୍କୁ ଟିକିଏ ଦେଇଦିଏ ଖାଇବାକୁ, ଏଇଟା ଆଉ ଟିକିଏ ଫୁଟିଥାଉ। ସବୁବେଳେ ଏମିତି ଭଲସେ ତ ସେ ଖାଇବେନି, ବାସ୍ ଅଳ୍ପ ହିଁ ସେ ଖାଇବେ, କାହିଁକିନା 12:30ରେ ଆମର ଲଞ୍ଚ ଟାଇମ୍ ଜମା ବି ନୁହେଁ, ଆମେ 2:30-3 ଆଡ଼କୁ ଖାଉ, ତ ଅଳ୍ପ ହିଁ ଖାଇବେ। ଏଇ ଟାଇମ୍ରେ ସେ ବେଶୀ ଇଣ୍ଟ୍ରେଷ୍ଟରେ ବି ଖାଆନ୍ତିନି, କାହିଁକିନା ଭୋକ ହୁଏନି। 12:30ରେ ବ୍ରେକଫାଷ୍ଟ ଜଷ୍ଟ ହେଇଯାଏ, ତ ଭୋକ ହୁଏନି, ତ ଏଇଟା ମୁଁ ତାଙ୍କୁ ଦେଇ ଦେଇକିରି ଆସୁଛି। ଛୁଇଁ ଆଳୁ ବଡ଼ି ସାରୁ ତରକାରୀ ପୁରା ରେଡ଼ି। ମୁଁ ଆପଣଙ୍କୁ 3 ଦିନ ହେଲାଣି ଦେଖେଇବି କହୁଥିଲି, ଦେଖେଇ ପାରୁନଥିଲି, ଅଲଗା ଅଲଗା ଆଇଟମ୍ ସବୁ ବନୁଥିଲା, ବଟ୍ ଆଜି ଫାଇନାଲି ବନେଇଲି। ତ ଏଗୁଡ଼ା ସବୁ ଆମେ ଆଳୁ ସାରୁ ଗୁଡ଼ା ଟିକିଏ ଟିକିଏ ପ୍ରେସ୍ କରିଦେବା, ମ୍ୟାସ୍ କରିଦେବା, ତ ତା'ର ଗ୍ରେଭିଟା ଯେଉଁ ଝୋଳଟା ସେଟା ବହୁତ ଟେଷ୍ଟି ଲାଗିବ। ଛୁଇଁ ଆଳୁ ବଡ଼ି ତରକାରୀର ସ୍ମେଲ୍ଟା ବି ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ ଛୁଇଁ ଆଳୁ ବଡ଼ି ତରକାରୀ, ଆମ ଘରେ ସମସ୍ତଙ୍କର ଫେଭରେଟ୍ ତରକାରୀ। ପୁରା ରେଡ଼ି ହେଇଯାଇଛି, ଆପଣ ଏମିତି ବନେଇକିରି ଖାଆନ୍ତୁ, କହିବେ ମୋତେ ସିଓର କେମିତି ଲାଗିବ, ଆଉ କେମିତି ଲାଗୁଛି ମୋତେ ସିଓର କହିବେ। ତରକାରୀ ପୁରା ରେଡ଼ି, ମୁଁ ଏବେ ଭାତ ବସେଇବି, ସେଥିରେ ଆଳୁ ପକାଇଦେବି ଝିଅ ପାଇଁ। ଝିଅ ସୋରିଷ ମସଲା ଖାଇବନି ଆଜି, ତା ପେଟ ଟିକିଏ ଖରାପ ଅଛି, ବେଶୀ ନାହିଁ ବାସ୍ ଅଳ୍ପ ତା ପେଟ ଖରାପ ଅଛି। ବେଶୀ ଖରାପ ହେଲେ ମୁଁ ତାକୁ ଆଣିକି ଚୁଡ଼ା କଦଳୀ ଖୁଆଇବି ଭାବିଛି, ଆଗରୁ ରେଡ଼ି କରି ରଖିଛି, ମାଇଣ୍ଡ ସେଟ୍ କରି ରଖିଛି, ଯଦି ତା ଦେହ ବେଶୀ ଖରାପ ହେବ ତାକୁ ମୁଁ ଚୁଡ଼ା କଦଳୀ ଖୁଆଇବି। ଏବେ ଗ୍ୟାସ୍ ଅଫ୍ କରିଦେବା, ତରକାରୀ ରେଡ଼ି। ଆସିଲି ମୁଁ ଲଞ୍ଚ ସାରିକି ଆପଣଙ୍କ ସହିତ କଥା ହେବାକୁ। ଆଜି ଲଞ୍ଚ ବହୁତ ଜବରଦସ୍ତ ହୋଇଗଲା, ଛୁଇଁ ତରକାରୀ ମୋର ଫେଭରେଟ୍ ଏକରେ, ଆଉ 2ରେ ଛୁଇଁ ତରକାରୀଟା ଆଜି ବହୁତ ଟେଷ୍ଟି ହୋଇଥିଲା, କାହିଁକିନା ମୁଁ ଆପଣଙ୍କ ସହିତ ମିଶିକିରି ବନେଇଥିଲି, ତ ସେଥିପାଇଁ ଛୁଇଁ ତରକାରୀଟା ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆପଣମାନେ ବି ସେମିତି ଛୁଇଁ ତରକାରୀ ବନାନ୍ତୁ, ସାରୁ ବଡ଼ି ପକାଇକିରି ବହୁତ ଟେଷ୍ଟି ଲାଗିବ। ତ ଖାଇକିରି ପେଟ ତ ଫୁଲ୍ ହୋଇଗଲା, ମୁଁ ଆସିଲି ଗଡ଼ିବା ପାଇଁ। ଆଉ ହଁ, ଆଉ କଥା କହିବାକୁ ଭୁଲିଗଲି ଯେ ଛୁଇଁ ତରକାରୀ ଆପଣ ଥାଇରଏଡ଼୍ ବାଲା ପେସେଣ୍ଟ ମାନେ ଛୁଇଁ ଖାଇବା ଭଲ, ଏଇଟା ମୁଁ ପଢ଼ିଥିଲି, ତ ଛୁଇଁ ଖାଇବା ବହୁତ ଭଲ। ଯେଉଁ ଥାଇରଏଡ଼୍ର ହରମୋନ୍ଟା ବନ୍ଦ ହୋଇଯାଇଛି ଆମ ବଡ଼ିରେ, ଥାଇରଏଡ଼୍ ହରମୋନ୍ଟା ତିଆରି ହେବା ପାଇଁ ଥାଇରକ୍ସିନ୍ ନା କ'ଣ ସେଇଟା, ତ ଆପଣ ଛୁଇଁ ଏସବୁ ଏଇ ଟାଇପ୍ର ଛୁଇଁ ପୋଇ ଶାଗ ଆଉ ବେଶୀ ଭେଜ୍ ଖାଇଲେ ବହୁତ ଭଲ, ତ ନନ୍ଭେଜ୍ ଖାଇବା କଥା ନୁହେଁ, କାହିଁକିନା ଏକରେ ଆମେ ଥାଇରଏଡ଼୍ରେ ଫ୍ୟାଟ୍ ହୋଇଯାଉଛୁ, ତ ନନ୍ଭେଜ୍ ଖାଇଲେ ଆହୁରି ବେଶୀ ଫ୍ୟାଟ୍ ହୋଇଯିବା, ତ ଆଜିକାଲି ତ କେହି ଫ୍ୟାଟ୍ ହେବାକୁ ଜମା ବି ଭଲ ପାଉନାହାନ୍ତି, ତ ବେଶୀ ଆମେ ଫ୍ୟାଟ୍ ହୋଇଯିବା, ତ ଭେଜିଟେବଲ୍ସ ବେଶୀ ଖାଇବା ଭଲ। ସ୍ପେଶିଆଲି ଆପଣ ରେଡ଼୍ମିଟ୍ ଖାଇବା ଜମା ବି ଭଲ ନୁହେଁ, ସେଟାରେ କାହା ପାଇଁ ବି ଭଲ ନୁହେଁ। ଯଦି ଆମ ଆପଣଙ୍କର କିଛି ବିମାରୀ ଥିବ ତାହେଲେ ରେଡ଼୍ମିଟ୍କୁ ଆପଣ ଆଭଏଡ଼୍ କରନ୍ତୁ, ସ୍ପେଶିଆଲି ମଟନ୍ ମଟନ୍କୁ ଆଭଏଡ଼୍ କରନ୍ତୁ, ଚିକେନ୍ ଖାଇପାରିବେ ବଟ୍ ଟିକିଏ କଣ୍ଟ୍ରୋଲ୍ କରିକିରି ଖାଆନ୍ତୁ, ତ ଆପଣ ସବୁବେଳେ ପାଇଁ ଭଲ ରହିବେ, ଫ୍ୟାଟ୍ ହେବନି ଚର୍ବି ହେବନି ଦେହରେ,
ହଉ ଠିକ୍ ଅଛି, ଚାଲନ୍ତୁ ଆଉ ଟିକେ ରେଷ୍ଟ ନେଇଯିବା। ମୁଁ ତାପରେ ଛାତ ଉପରେ ମୁଁ କପଡ଼ା ଶୁଖେଇଛି, କାଲିର ହୋଲିର କପଡ଼ା ଶୁଖେଇଛି ହୋଲିରେ ଯେଉଁ। ଗୁଡ଼ ଇଭିନିଂ, ଏବେ 5:30 ହବ ବୋଧେ, ଆମେ ଛାତକୁ ଆସିଛୁ କପଡ଼ା ନେବା ପାଇଁ ଝିଅର ମୋର। ଏ କାଲି ମୋର ହୋଲିର ଡ୍ରେସ୍ ପୁରା ରେଡ୍ ରେଡ୍ ରେଡ୍, ଆଉ ତାକୁ ମୁଁ ପିନ୍ଧିପାରିବିନି, ଜମା ବି ପିନ୍ଧିପାରିବିନି ଏଇଟା। ଯଦି ଦେଖିବା ମୁଁ ଆଉ 2-3 ଥର ଧୋଇସାରେ ଯଦି ଛାଡ଼ିଯିବ ତା'ର କଲର୍ ଗୁଡ଼ା, ମୁଁ ତାକୁ ପିନ୍ଧିବି, ନହେଲେ ଏଇଟା ମୋର ଫେଭରେଟ୍ ଡ୍ରେସ୍, ମାନେ ହୋଲିର ଫେଭରେଟ୍ ହ୍ୱାଇଟ୍ଟା ମୋର ଫେଭରେଟ୍। ତା ସହିତ ଯେଉଁ ଚୁନି କମ୍ବିନେସନ୍ ମୋତେ ବହୁତ ପସନ୍ଦ, ସେ ଚୁନି କମ୍ବିନେସନ୍ ଚୁନିଟା ତ କାଲି ଆପଣ ମୁଁ ହୋଲିରେ ଦେଖିଥିବେ, ମୁଁ ସେ ଭିଡ଼ିଓରେ ପିନ୍ଧିଥିଲି। ଆଉ ଆମେ ଏବେ ଛାତ ଉପରେ ଆସିଛୁ, ଟିକିଏ ଥଣ୍ଡା ପବନ ଖାଇବୁ, ବହୁତ ଗରମ ଏବେ ହେଇଗଲାଣି ଏବେଠାରୁ, ଆହୁରି ଅଛି ମାର୍ଚ୍ଚ ଏପ୍ରିଲ ମେ ଏସବୁ ଅଛି। ଏଇଟା ଆମେ ଛାତ ଉପରେ ପାରାଙ୍କୁ ଚାଉଳ ଦେଉ, ଆମ ଛାତ ଉପରକୁ ବହୁତ ପାରା ଆସନ୍ତି ଏ ଡବାରେ ଆମର ଚାଉଳ ପାରାଙ୍କୁ ଖାଇବା। ଆପଣ ପାରା ଏଇ ଯେଉଁ ସବୁ ବାର୍ଡ଼ସ୍ମାନଙ୍କୁ ପାଣି ଆଉ ଖାଇବା ଦେଉଥାନ୍ତୁ, ଛାତ ଉପରେ ହଉ ବାଲକୋନିରେ ହଉ ଯେଉଁଠି ଆପଣଙ୍କର ଥିବ। ଏଇଟା ମୋର ଛାତ ଉପରେ ମୋର ଛୋଟ ଟଗର ଫୁଲ ଗଛଟା, ଏଥିରେ ବାଲ୍ଟିରେ ଲଗେଇଛି, ଏଥିରେ ଦେଖୁଥିବେ ବହୁତ ସାରା ହେଇଛି କଡ଼, ଏବେ ଫୁଲ ଫୁଟୁଛି, ଶୀତ ଦିନରେ କିଛି ବି ଫୁଲ ଫୁଟୁନଥିଲା, ଏବେ ଟିକିଏ ଫୁଲ ଫୁଟୁଛି ତ ମୋ ଠାକୁରଙ୍କୁ ଯେତିକି ସେତିକି ହେଇଯାଉଛି। ଏଇଟା ମୋର ଆଲୋଭେରା ଗଛ ଦେଖିଥିବେ ଆପଣ, ଏଇଟା ମୋର ଗୋଟେ ଛୋଟ ଭୃଷଙ୍ଗ ଗଛ, ଆଧରୁ ମୁଁ କେତେ ନେଇଛି ବଟ୍ ଏବେ ସେଇଟାରୁ ଉପର ଗୋଟେ ପୋକ ଲାଗିକିରି ଭାଙ୍ଗି ଯାଇଛି, ଅନ୍ଧାର ହେଇଗଲାଣି ଏବେ ଭଲସେ ଦେଖାଯାଉନି, ତ ଆଉ କେବେ ମୁଁ ଟିକିଏ ଦିନରୁ ଆସିକି ମୁଁ ଛାତ ଉପରେ ଭଲସେ ଦେଖେଇବି। ଚାଲନ୍ତୁ ଏବେ ଘରକୁ ଯିବା, ଇଭିନିଂର ଟିଫିନ୍ ବନେଇବା, ଡ୍ରେସ୍ ପୁଟା ନେଇକିରି ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି। ଡବାଟା ରଖିଦେ ସେଇଠି ଛାତ ଉପରେ, ଆମେ ସେ ତାଙ୍କର ବାର୍ଡ଼ସ୍ମାନଙ୍କ ଖାଇବା ଡବାଟା ରଖିଦେଉଛୁ, ଡେଲି ଆସିକିରି ମୋ ଝିଅ ଦେଉଛି ମୁଠେ ମୁଠେ। ଏଇଟା ମୁଁ ଖରାରେ ଶୁଖେଇଥିଲି କାହିଁକିନା ଟିକିଏ ଆଉ ଟିକିଏ ଦାଗ ପଳେଇଯିବା ପାଇଁ। ଇଏ ମୋ ଝିଅର ଛୋଟୁ ପ୍ୟାଣ୍ଟିଟା, ମୋତେ ଛୋଟ ଛୋଟ ପ୍ୟାଣ୍ଟି ବହୁତ ଭଲ ଲାଗେ, ମୋ ଛୋଟ ପ୍ୟାଣ୍ଟି ମୋ ଝିଅର ତ ପୁରା କଲର୍ ହେଇଯାଇଛି, ସିଏ ହସୁଛି କିଏ ରେ କିଏ ରେ। ହଁ ତୁଝେ ବାର୍ଡ଼ ବହୁତ ପସନ୍ଦ ହେ ମୁଝେ ପତା ହେ, ଆର୍ ଆପ୍ ସବକୋ ଭି ବୋଲ ଦେତେ ହେଁ କି ମେରି ପ୍ରିନ୍ସେସ୍ କୋ ବାର୍ଡ଼ସ୍ ପସନ୍ଦ ହେ ବହୁତ। ମୋ ଝିଅର ପ୍ୟାଣ୍ଟ ବି ପୁରା ହେଇଯାଇଛି କଲର୍। ଚାଲନ୍ତୁ ଯିବା ଘରେ ଚା ବନେଇବା ଆଉ ଇଭିନିଂ ଟିଫିନ୍ ବନେଇବା। ଚାଲନ୍ତୁ ଆମେ ଇଭିନିଂ ଟିଫିନ୍ ବନେଇବା ଆଜି, ପିଆଜ ଚକୁଳି, ତ ଚକୁଳି ବ୍ୟାଟର ଯେଉଁ ବନେଇଥିଲି ଆମେ ମାନେ ତ ତାକୁ ଆମେ 2-3 ଦିନ ରଖିକିରି ଖାଉ, ଫ୍ରିଜ୍ରେ ରଖିଦେଉ, ସେଇଟା ଆମର ଟିଫିନ୍ ହେଇଯାଏ ବେଷ୍ଟ ଟିଫିନ୍। ଏଥିରେ ମୁଁ ପିଆଜ କାଟିକି ରଖିଥିଲି ପୁରା ଛୋଟ ଛୋଟ, ପୁରା ଚପ୍ ଫାଇନ୍ ଚପ୍ ତାକୁ ଆଡ଼୍ କରୁଛି, ଆଉ ଧନିଆ ପତ୍ର ଆଡ଼୍ କରୁଛି, ଆଉ କଞ୍ଚା ଲଙ୍କାଟା ମୁଁ ଏବେ ଦେବିନି, ତ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଭୃଷଙ୍ଗ ପତ୍ର ଗୁଡ଼ା ଛୋଟ ଛୋଟ କରି କାଟିକି ରଖିଦେଇଛି, ଭୃଷଙ୍ଗ ପତ୍ରର ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିବିନି, ଯେହେତୁ ଆଗ ମୁଁ ଝିଅ ପାଇଁ ବନେଇବି, ତ ଏବେ ମୁଁ କଞ୍ଚା ଲଙ୍କା ଆଡ଼୍ କରିବିନି, ଏଗୁଡ଼ାକୁ ଭଲସେ ଆମେ ମିକ୍ସ କରିଦେବା। ଆଉ ଏବେ ତାୱା ବି ଗରମ କରିଦେଇଛି ମୁଁ ଭଲସେ, ସେପଟେ ମୋର ଚା ବସେଇଛି, ଆଜି ମୁଁ ଗ୍ୟାସ୍ଟା ପୋଛିନି ଭଲସେ, ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ କିଛି ଦେଖେଇନି, ତ ମୁଁ ଏବେ ଟିଫିନ୍ ବନେଇ ସାରିଲା ପରେ ଗ୍ୟାସ୍ ପୋଛିବି। ବାତିଗଲା ଗରମ ହେଇଗଲା ପରେ ଭଲସେ ଗୋଟେ ସାଇଡ଼, ତାପରେ ଆମେ ତାକୁ ଓଲଟାଇବା। ମୁଁ ଚା'ରେ ଅଦା ଟିକେ ଆଡ଼୍ କରିଦେଉଛି, ମୁଁ ଅଦାବାଲା ଚା ହିଁ ପିଏ, ଅଦାବାଲା ଚା ଦେହ ପାଇଁ ବହୁତ ଭଲ, ଆପଣମାନେ ସବୁବେଳେ ଅଦା ଚା ପିଅନ୍ତୁ ତ ବହୁତ ଭଲ ହେବ।
ଏବେ ଝିଅର ରେଡ଼ି ହେଇଯାଇଛି ପିଠା ଆଉ ସସ୍, ଆଉ ଏଇଟା ମୋ ଚା ବି ରେଡ଼ି ପିଇବା ପାଇଁ, ବଟ୍ ମୁଁ ଏ ଯାଏ ଟିଫିନ୍ ଖାଇସାରିନି। ଏବେ ମୁଁ କଞ୍ଚାଲଙ୍କା ଆଡ଼୍ କରିଦେବି, ଏଇଟା ମୋ ପାଇଁ ଆଉ ମୋର ମୋ ଝିଅରୀର ବର୍ଷାର ଆଉ ମୋର। ଏବେ ଆମେ ଲଙ୍କା ପକାବାଲା ଖାଇବୁ, ସେ ବିନା ଲଙ୍କା ଖାଇବ। ଏଇଟା ପରଫେକ୍ଟ ବନିଛି, ଏଇଟା ଜମା ଭାଙ୍ଗିଲାନି। ଚାଲନ୍ତୁ, ଏବେ ପିଠା ତ ରେଡ଼ି ହେଇଗଲାଣି, ଏବେ ପିଆଜ ଆଉ ପିଠା ଆଉ ଚା ପିଇବି ମୁଁ, ଆଉ ଆପଣମାନେ ବି ଇଭିନିଂ ଟିଫିନ୍ କରିନିଅନ୍ତୁ, ତାପରେ ଆମେ କଥା ହେବା। ଆସନ୍ତୁ, ଆଳୁ ତରକାରୀ କରିବା କହିଦେଇଛି। ଏବେ ମୁଁ ଚକୁଳି ପାଇଁ ବନଉଛି ଆଳୁ ତରକାରୀ। ପିଆଜ ଭାଜି ହେଲା ପରେ ମୁଁ ରସୁଣ ପେଷ୍ଟ ଟିକିଏ ଦେଲି, ବେଶୀ ନୁହେଁ, ଅଳ୍ପ ଦେଲି, ଆଉ ଟିକିଏ ଚିଲି ପାଉଡ଼ର ଆଡ଼୍ କରିବା। ପୁରା ସିମ୍ପୁଲ ଆଳୁ ତରକାରୀ, ଏଇଟା ବାସ୍ ପିଠା ସହିତ, ରୁଟି ସହିତ, ପରଟା ସହିତ ଖାଇବା ପାଇଁ ପରଫେକ୍ଟ। ଏବେ ମୁଁ ଟମାଟୋ ଆଡ଼୍ କରିଦେବି, ଲୁଣ ଆଡ଼୍ କରିଦେବା, ଏଗୁଡ଼ା ପୁରା ସିଝିଗଲେ ଆମେ ଆଳୁ ଆଡ଼୍ କରିବା। ଟମାଟୋ ଏବେ ସିଝିଗଲା ଭଲସେ, ଏବେ ଆମେ ଆଳୁ ସିଝେଇକି ରଖିଥିଲି, ତାକୁ ସବୁ ମୁଁ ଆଡ଼୍ କରିଦେବି, ଟିକିଏ କଷିଦେବା, ତାପରେ ଯେତିକି ଦରକାର ପାଣି ସେତିକି ଦେବା, ଆଉ ତାପରେ ଧନିଆ ପତ୍ର ଦେଇକିରି ଏବେ 9:30 ତ ଆମେ ଏବେ ଡିନର କରିନୁ। ଏଇଟା କଷିଗଲା ପରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏବେ କଷି ସାରିଲା ପରେ ପାଣି ଆଡ଼୍ କରିଦେଇଛି, ଯେମିତିକି କହେ ଆମର ଟିକିଏ ବେଶୀ ଝୋଳ ଭଲ ପାଆନ୍ତି, ତା'ର ଗ୍ରେଭିଟାକୁ ଟିକିଏ ଚକୁଳି ସହିତ ଲଗେଇକିରି ଖାଇବାକୁ ଆମେ ଭଲ ପାଉ ବେଶୀ ଝୋଳ, ତ ମୁଁ ଟିକିଏ ବେଶୀ ପାଣି ଦେଇଛି। ଏଇଟା ଫୁଟିଲା ପରେ ଆମେ ଧନିଆ ପତ୍ର ଦେଇକିରି ତାକୁ ଅଫ୍ କରିଦେବା, ଆଉ ତାପରେ ଆମେ ଡିନର କରିବା, ଆଉ ଆପଣମାନେ ବି ଡିନର କରିନିଅନ୍ତୁ। ଏବେ ତାକୁ ମୁଁ ଘୋଡ଼େଇ ଦେଉଛି, ଆଉ ଆପଣମାନେ ଡିନର କରିନିଅନ୍ତୁ ତାପରେ। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଛି, ମୋର ବ୍ଲଗ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ଗୁଡ଼୍ ନାଇଟ୍, ଟେକ୍ କେୟାର୍, ବାଏ ବାଏ।